আসন্ন ছবিশ তারিখে পুঁ ভারত বন্ধ কৃষক রাস্তাকে ও ব্যবসায়িক মহাসংঘ তে আসন্তু জাঁবা কণ রয়েছে সম্পূর্ণ খবর তাপূর্ চ্যানেলটিকে সবসক্রাইব করু এবং পাখে আসুকের বেলাকটি ক্লিক করুন যাদার আপনার সর্বপ্রথমে নয় ভিডিওর নোটিফিকেসন পাইপারে তে আসুন জাঁবা কণ রয়েছে খবর ଗୋଳମାଳିଆ ଜିଏସ୍ଟି ବ୍ୟବସ୍ଥା ଓ ଜିଏସ୍ଟି ଅଧିକାରୀଙ୍କ ଏକଚାଟିଆ ମନୋଭାବକୁ ବିରୋଧ କରି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ବା ସିଏ ଆଇ ଟି ଚଳିତ ମାସ ଛବିଶ ତାରିଖରେ ଭାରତ ବନ୍ଦ ଡାକରା ଦେଇଛି ସିଏଆଇଟି ସୂଚନା ଦେଇଛି କି ଏହି ଭାରତ ବନ୍ଦକୁ ଦେଶର ଚାଳିଶ ହଜାରରୁ ଅଧିକ ବ୍ୟବସାୟିକ ସଂସ୍ଥା ସମର୍ଥନ ଜଣାଇଛନ୍ତି ସଂଘ ପକ୍ଷରୁ କୁହାଯାଇଛି କି ସମଗ୍ର ଦେଶରେ ସିଏଆଇଟିର ପ୍ରତିନିଧିମାନେ ଭାରତ ବନ୍ଦକୁ ସଫଳ କରିବାକୁ ସୂଚୀ ପ୍ରସ୍ତୁତ କରିଛନ୍ତି ସି ଆଇ ଟିର ମହାସଚିବ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି କି ଏହି ଭାରତ ବନ୍ଦକୁ ସଫଳ କରିବାକୁ ଟିକସ ପେସାଦାରମାନଙ୍କର ଜାତୀୟ ଏବଂ ରାଜ୍ୟସ୍ତରୀୟ ସଂଗଠନ ଯଥା ଚାର୍ଟେଡ୍ ଆକାଉଣ୍ଟାଣ୍ଟ ଟିକସ ଉପଦେଷ୍ଟା କମ୍ପାନୀ ସେକ୍ରେଟେରୀ କ୍ଷୁଦ୍ର ଉଦ୍ୟୋଗ ପେଟ୍ରୋଲ ପମ୍ପ ଖାଉଟି ହକର ଖାଦ୍ୟ ପ୍ରକ୍ରିୟାକରଣ ମୋବାଇଲ୍ ଶିଳ୍ପ ଏବଂ ବିଭିନ୍ନ ସେବା ପ୍ରଦାନକାରୀଙ୍କ ନିକଟରେ ଆମେ ପହଞ୍ଚିବୁ ଅନ୍ୟପଟେ ଏହି ବନ୍ଦ ବେଳେ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିବ କିନ୍ତୁ ଅତ୍ୟାବଶ୍ୟକ ସେବା ଚାଲୁ ରହିବ ଏହା ସହ ଏହି ବନ୍ଦରେ ସାମିଲ ହେବାକୁ ଅନ୍ଲାଇନ୍ ବିକ୍ରେତା ଓ ଅର୍ଥନୀତି ସହ ଜଡ଼ିତ ସମସ୍ତ ସଂଗଠନଗୁଡ଼ିକୁ ଆହ୍ୱାନ ଦିଆଯାଇଥିବା ପ୍ରବୀଣ କହିଛନ୍ତି କହି ରଖୁ କି ଚାଷୀ ଆନ୍ଦୋଳନ ଓ ତୈଳ ଦର ବୃଦ୍ଧି ନେଇ ଗତ ତିନି ମାସ ମଧ୍ୟରେ ଦେଶରେ ଅନେକ ଥର ବନ୍ଦ ପାଳନ ହୋଇସାରିଲାଣି କୃଷକ ସଂଗଠନମାନେ ବି ରେଳରୋଗ କରିଥିଲେ ଏହାପରେ ପୁଣି ଛବିଶରେ ବ୍ୟବସାୟିକ ସଂଗଠନମାନଙ୍କ ବନ୍ଦ ଡାକରା ଦେଶର ଜନସାଧାରଣଙ୍କ ଉପରେ କି ପ୍ରଭାବ ପକାଉଛି ତାହା ଦେଖିବାକୁ ବାକି ରହିଲା ତେବେ लेटेस्ट अपडेट पाइबा भिडोटी को लाइक को सब्सक्राइब करूँ तो। धन्यवाद